ବିଜେଡି ଓଡ଼ିଶାରେ 9 ତାରିଖ ଦିନ ନବୀନ ପଟ୍ଟନାୟକ କାମ କରିଥିବା ହେତୁ ଜନସାଧାରଣଙ୍କର ଓଡ଼ିଶା ଜନସାଧାରଣ ବିପୁଳ ସ୍ୱରରେ ତାଙ୍କୁ ଜିତେଇବେ। ନହେଲେ ସେ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେବେ ଏବଂ ଜଟଣୀ ଭୁବନେଶ୍ୱର ଖୋର୍ଦ୍ଧା ବେଗୁନିଆ ବଲଗଡ଼ ଏବଂ ଜୟଦେବ ସଂସଦ ଯେଉଁ ଭୁବନେଶ୍ୱର ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଆଗକୁ ଜଳ ଜଳ ଦେଖା ଯେଉଁ ବିକାଶ ହେଇଛି ପାଣ୍ଡିଆନ ଜରିଆରେ ନବୀନ ପଟ୍ଟନାୟକ ଜରିଆରେ ସରକାରୀ କର୍ମଚାରୀଙ୍କ ସହଯୋଗରେ ନବୀନ ପଟ୍ଟନାୟକ ଫେର ଷଷ୍ଠ ଥର ପାଇଁ 9 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନେବେ। ମୁଁ କହୁନି, ଓଡ଼ିଶାର ଭୋଟରମାନେ କହୁଛନ୍ତି ଯେ ଆମେ ସବୁ ଚିହ୍ନକୁ ଆଡ଼େଇ ଦେଇ ଏଥର ବିଜେଡ଼ିକି ଭୋଟ ଦେଇ ସରକାର କରାଇବୁ। ଡେଭଲପମେଣ୍ଟ କାମ ପାଇଁ ମାଇଣ୍ଡ ମେଲ୍ ଲୋକ କରିଛନ୍ତି। ନବୀନ ପଟ୍ଟନାୟକକୁ 25 ତାରିଖରେ ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ଆସନ୍ତା 9 ତାରିଖରେ ଗଣତି ସରିଥିବ ମୁଖ୍ୟମନ୍ତ୍ରୀ ହିସାବରେ ସେ ଦାୟିତ୍ୱ ନେବେ। ଯାକ MLA MP ଜିତିବେ ଏବଂ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ 9 ତାରିଖ ଶପଥ ନେବେ। ଏହି ସ୍ୱପ୍ନ ନେଇ ଆମେ କାମରେ ଲାଗି ପଡ଼ିଛୁ।